ତ ଆପଣମାନେ ବହୁତ ଶୁଣିଥିବେ କି ଖରା ଦିନରେ ଧଳା ସାର୍ଟ ପିନ୍ଧିବାକୁ କାହିଁକି କୁହାଯାଏ। ଆପଣମାନଙ୍କୁ ବି କିଏ ନା କିଏ କହିଥିବେ କି ତୁ ଖରାରେ ଯାଉଛୁ ତ ଧଳା ସାର୍ଟ ପିନ୍ଧିକି ଯା, କି ଧଳାର ଗୋଟେ ଗାମୁଛା ପକେଇକି ଯା। ତ ଧଳା ସାର୍ଟ କାହିଁକି ପିନ୍ଧିବାକୁ କୁହାଯାଏ, ଆର ଗୋଟେ ସାଇଣ୍ଟିଫିକ୍ ରିଜିନ୍ ଅଛି। ତ ଦେଖ, ଆମର ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି, ସୂର୍ଯ୍ୟ କିରଣରେ ବହୁତ ପ୍ରକାର ଲାଇଟ୍ ଥାଏ, ଯାହାଫଳରେ କି ଆମର ଯେଉଁ କଳା କଲର୍ ସାର୍ଟ ୟା ଗାଢ଼ା ରଙ୍ଗ କଲର୍ ଆମର ଯେଉଁ ସାର୍ଟ ପିନ୍ଧୁ, ସିଏ ଆମର ଡାଇରେକ୍ଟ ସୂର୍ଯ୍ୟ କିରଣ ଯେତେବେଳେ ଆମର ସାର୍ଟ ଉପରେ ପଡ଼ିବ, ସେଇଟାକୁ କ'ଣ କରେ ନା ଆମର ଯେଉଁ କଳା କଲର୍ ୟା ଗାଢ଼ା ରଙ୍ଗ ଯେଉଁ ଅଛି, ସିଏ ଆମକୁ ଆମର ସାର୍ଟଟା କଲର୍ଟା ଶୋଷି ଦିଏ। ତ ସେଥିଲାଗି ସାର୍ଟଟା ବହୁତ ଜଲ୍ଦି ଗରମ ହେଇଯାଏ, ତା ଫଳରେ କି ଆମ ବଡ଼ିଟା ବି ଗରମ ହେଇଯାଏ। ତାର ବିପରୀତ ହେଉଛି କ'ଣ? ଆମର ଧଳା। ଧଳାଟା କ'ଣ କରେ ନା ଆମର ଯେଉଁ ସୂର୍ଯ୍ୟ କିରଣଟାକୁ ରିଫ୍ଲେକ୍ଟ କରେ, ବା ହାଲୁକା ରଙ୍ଗ ଯେତିକ ଅଛି ସେ ସୂର୍ଯ୍ୟ କିରଣକୁ ରିଫ୍ଲେକ୍ଟ କରେ। ତା ଫଳରେ କ'ଣ ହୁଏ ନା ସାର୍ଟ ଏତେ ଜଲ୍ଦି ଗରମ ହୁଏ ନାହିଁ, ତା ଫଳରେ ଆମ ଶରୀର ବି ବହୁତ ଥଣ୍ଡା ରୁହେ। ଇଏ ଗୋଟେ ରିଜିନ୍। ଆଉ ଗୋଟେ ରିଜିନ୍ ହେଉଛନ୍ତି, ଯେତେବେଳେ ଆମେ କଟନ୍ କପଡ଼ା ପିନ୍ଧିବା, ଧଳା ସାର୍ଟ ସହିତ କଟନ୍ କପଡ଼ା ଯେତେବେଳେ ପିନ୍ଧିବା, ଆମ ଦେହରୁ ଖରା ହେଲେ ମାନେ ଆମ ଦେହରୁ ଝାଳ ତ ନିଶ୍ଚୟ ବୋହିବ। ତ ଝାଳ ବୋହିଲେ କଟନ୍ କପଡ଼ା କ'ଣ କରିବ ନା ସେ ଝାଳଟାକୁ ଶୋଷି ଦିଏ ଆଉ ବହୁତ ଜଲ୍ଦି ଶୁକେଇ ଦିଏ, ଯାହାଫଳରେ କି ଆମ ଶରୀରରେ ଥଣ୍ଡାଟା ମେଣ୍ଟେନ୍ ରହିବ। ମାନେ ତ ତଳେ ଗୋଟେ ଭିଡ଼ିଓ ଆପଣ ଦେଖିପାରୁଥିବେ, ସେ ଭିଡ଼ିଓଟା ଚାଲୁଛି। ଏଇଟା ଗୋଟେ ରିସର୍ଚ୍ଚ ହେଇଥିଲା କି ଖରାରେ କେଉଁ କଲର୍ଟା ଅଧିକ ରିଫ୍ଲେକ୍ଟ କରୁଛି, ବା କେଉଁ କଲର୍ଟା, କେଉଁ କଲର୍ର ସାର୍ଟ ପିନ୍ଧିଲେ ଆମକୁ ଥଣ୍ଡା ଲାଗିବ ବା ଅଧିକ ଜଲ୍ଦି ଗରମ ହେବ ନାହିଁ। ତ ଏ ରିସର୍ଚ୍ଚରୁ ଜଣାପଡ଼ିଲା କି ଯଦି ଆପଣ ନୀଳ କଲର୍ ପିନ୍ଧୁଛନ୍ତି, ଯେତିକ ଗାଢ଼ା ଗାଢ଼ା କଲର୍ର ପିନ୍ଧୁଛନ୍ତି, ସେମାନେ ଆଜିଠାରୁ ପିନ୍ଧିବା ବନ୍ଦ କରିଦିଅନ୍ତୁ, କେବଳ ଖରା ଦିନ ପାଇଁ। ଆଜିକାଲି ଦେଖୁଛନ୍ତି ଯେଉଁ ମାତ୍ରାରେ ଖରା ହେଉଛି, ଆପଣଙ୍କ ଦେହ ସୁସ୍ଥ ରଖିବା ପାଇଁ ଆପଣ କେବଳ ଧଳା ଏବଂ ହାଲୁକା ରଙ୍ଗ